গরম পানি করি টিকে পুঁচি পুঁছা দেবা শুখলা কনা তারা পুঁচুছে যে ভাল হব না নাই মা আউ ডক্টর মনা করছন্তি উদা কপড়ারে ধুইলে কি সফা করলে নিমোনিয়া ঠান্ডা জ্বর হব তোমার ছুয়াটাকে নিয়ে এত ঠান্ডা হচ্ছে আমার ছুয়াকে তো আগে উদা কনারে পুঁচুতেন হরদি তেল লবণ খাওতেন কাইন যে কিছু হয় নাই ବଡା ଲାଗିଛି ଉଦା କପଡ଼ାରେ ପୁଛିବା ଆଉ ଡକ୍ଟର ମନା କରିଛନ୍ତି ତଥାପି ବୁଝୁନାହାନ୍ତି ତାଙ୍କୁ ଟିକେ ବୁଝେଇ ଦିଅ ମାମା ଆଉ ଆମେ ଘର କାମ କଲାବେଳେ ଯେମିତି ସମସ୍ତେ ଯେମିତି ମିଳିମିଶିକି ଘର କାମ କରି ନେଇଯାଉଛେ ସେଇଭଳିଆ ମା ଆଉ ଛୁଆର କେମିତି ଯତ୍ନ ନେବା ଆମେ ସପରିବାର ସଚେତନ ହେବା ଦରକାର ଆଉ ସମସ୍ତଙ୍କର ସହଯୋଗ ହେଲେ ସିନା ମା ଛୁଆ କେମିତି ଭଲରେ ରହିବେ ସେଟା ସମ୍ଭବ ହେଇପାରିବ ଆଉ ତେଣୁକି ନୀଳ କୁଆଡ଼େ ଗଲେ ତାଙ୍କୁ ଡାକ ଟିକେ ବସିକି ସମସ୍ତେ ସେ ବିଷୟରେ ଆଲୋଚନା କରିବା ଏଇ ତ ନୀଳ ଆସିଲେଣି ଆଉ ଦିଅ ବସିକି ଆଲୋଚନା କରିବା ମାମା କଣ କହୁଥିଲେ ବାବୁକୁ ଓଦା କପଡ଼ାରେ ପୁଛି ଦେବା ପାଇଁ ଆଉ ଓଦା କପଡ଼ାରେ ପୁଛିଲା ମାନେ ଛୁଆକୁ ନିମୋନିଆ ହେବାର ଚାନ୍ସ ଅଛି ତାପରେ ଦେହ ଖରାପ ହବ ଆଉ ତା କଥାରେ ଅଛି ପରା ଗାଧୋଇ ନଦେବ ନବଜାତକୁ ଭୟ ନଥିବ ନିମୋନିଆକୁ ତେଣୁକି ଛୁଆକୁ ଗାଧୋଇବନି ଏକୋଇଶ ଦିନ ପର୍ଯ୍ୟନ୍ତ ତାକୁ ତେଲ ଲଗେଇବନି ନା ଛୁଆ ହେଇଛି ଆଠ ଦିନର ଆଉ ତେଣୁକି ତାକୁ କେମିତି ଘୋଡ଼େଇକି ରଖିବ ସେ ଉଷୁମରେ ରହିବ ସେଥିପାଇଁ ଯତ୍ନ ନେବା ତୁମେ କିସ କହୁଛ ଖାଲି କ୍ଷୀର ଖାନେ ସଂସ୍କାର ବଢିବ ଆମେ ତ ଆଗରେ ଆଉ ତିନି ପାଣି ମହୁ ଏମିତି ଇତ୍ୟାଦି ସବୁ ଖୁଆଇକିରି ଆମର ଛୁଆକୁ ବଢାଇଛୁ ସେ ମା କ୍ଷୀରରେ ସଫିସିଏଣ୍ଟ ପାଣି ପାଇପାରିବ କାହିଁକି ନା ମା ଯଦି ସଫିସିଏଣ୍ଟ ପାଣି ପିଇଲା ସେଇଥିରୁ ସିଏ ଜଳୀୟ ଅଂଶ ସିଏ ପାଇପାରିବ ତାପରେ ମା କ୍ଷୀର ହଉଛି ଅମୃତ ଝର ସେ କଥାରେ ଅଛି ବିଧାତା ଦେଇଛି ମା କୁ କ୍ଷୀର ଶିଶୁ ପାଇଁ ତାହା ଅମୃତ ଝର ସେ ସେଇଥିରୁ ସବୁ କିଛି ପାଇପାରିବ ତେଣୁକି ପାଣି ଦେବା ଦରକାର ନାହିଁ ଚିନି ପାଣି ଦେବା ଦରକାର ନାହିଁ କି ମହୁ ବି ଦେବା ଦରକାର ନାହିଁ ସେ କେବଳ ମା କ୍ଷୀର ହିଁ ପିଇବ ପାଣିଟା ଆମର ବାହାର ଜିନିଷ ହେଉଛି ତେଣୁକି ବାହାର ଜିନିଷ ଦେଲା ମାନେ ପାଣି ଦେଲା ମାନେ ତାକୁ ସଂକ୍ରମଣ ହେବାର ବହୁତ ସମ୍ଭାବନା ଥାଏ ତେଣୁକି ସେ କେବଳ ମା କ୍ଷୀର ହିଁ ଛଅ ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଇବ ପ୍ରଶ୍ନଟି ହେଉଛି ନବଜାତ ଶିଶୁକୁ ଆମେ କିପରି ଯତ୍ନ ନେବା ନବଜାତ ଶିଶୁକୁ ଆମେ ସବୁବେଳେ ଘୋଡ଼ାଇ ରଖିବା ଏକୋଇଶ ଦିନ ପର୍ଯ୍ୟନ୍ତ ଗାଧୋଇବା ନାହିଁ କିମ୍ବା ତେଲ ଲଗାଇବା ନାହିଁ କେବଳ ମା କ୍ଷୀର ଦେବା କୌଣସି ବାହାର ଖାଦ୍ୟ ଦେବା ନାହିଁ ଯଥା ପାଣି ମହୁ ଚିନି ପାଣି ଇତ୍ୟାଦି କଣ ରଞ୍ଜୁ ଛୁଆର କପଡ଼ା ଫପଡ଼ା କେମିତି ସଫା କରୁଛୁ ପୁଅ କି ପରିଷ୍କାର ପରିଚ୍ଛନ୍ନ କରି ସଫା କରୁଛୁ ନା କପଡ଼ାକୁ ସାବୁନ କିମ୍ବା ସର୍ଫରେ ସଫା କରିବୁ ଯଦି ଆହୁରି ଭଲ ଗରମ ପାଣିରେ ଟିକେ ସଫା କରିବୁ ଆଉ ସଫା କରିସାରିଲା ପରେ ଡେଟଲ ଦେଇକି ଡେଟଲ ପାଣିରେ ବୁଡ଼େଇକି ତାକୁ ଟାଣ ଖରାରେ ତାରରେ ଝୁଲେଇକି ଶୁଖେଇବୁ ହେଲେ ଯାହା ଜୀବାଣୁ ଥିବେ ସବୁ ନଷ୍ଟ ହେଇଯିବ ରଜ ତମେ ତ ଖାଲି ଛୁଆର ଯତ୍ନ କଥା ହିଁ କହୁଛ ମାର କଣ କିଛି ଯତ୍ନ ନେବାର ତାର ଉପାୟ ନାହିଁ କି ଆଉ ନୀଳ ଭଲ କଥାଟା କହିଲ ସେଇଟା କିନ୍ତୁ ତୁମେ ଚାଷ କରୁଛ ଧାନ ଚାଷ ତଳି ପକଉଛ ତାକୁ ସାର ଦଉଛ ତଳିଟା ବଢ଼େନେ କେମିତି ଶୀଘ୍ର ରୁଆ କରିବୁ ତାକୁ ପୁଣି କୀଟନାଶକ ଛିଞ୍ଚୁଛ ପୁଣି ସାର ପକେଇକି କେମିତି ଚାଷ କରୁଛ ସେଇଭଳି ଆମେ କେମିତି ମା ଆଉ ଛୁଆର ଠିକ ଭାବରେ ଯତ୍ନ ନେଇପାରିବା ସେଇଥିପାଇଁ ମା ଯେତିକି ଖାଉଛି ତାର ଦୁଇ ଥର ଆଉ ଖାଇବା ନିହାତି ଜରୁରୀ ଆଉ ଯୋଉ ତାର ମା ଶରୀରରୁ ଯେତିକି କ୍ଷୟ ହେଇଛି ସେଟା ଆଉ ଦୁଇ ଥର ଖାଇଲା ମାନେ ସେଟା ଭରଣ ହବ ମା ର ଖାଇବାକୁ ନେଇକି ସେଇଥିରୁ ଛୁଆ ବି ମାନେ ନିର୍ଭର କରୁଛି ସେ ଛୁଆ ବି ସେଥିରୁ ମା ପାଖରୁ ହିଁ ପାଉଛି ତେଣୁକି ତାର ଆଉ ଦୁଇ ଥର ଅଧିକା ଖାଇବା ନିହାତି ଜରୁରୀ ଖାଦ୍ୟ ଖାଇବ ଯୋଉ ଖାଦ୍ୟ ମା ହଜମ କରିପାରୁଥିବ ହାଲୁକା ଖାଦ୍ୟ ସବୁଜ ପନିପରିବା ପୁଷ୍ଟିକର ଖାଦ୍ୟ ତା ପାଇଁ ନିହାତି ଜରୁରୀ ପୁଷ୍ଟିକର ଖାଦ୍ୟ କହିଲେ ଆମର ଡାଲି ସିଝା ପନିପରିବା ପପେୟା ଆଉ ଏଗୁଡ଼ା ସିଝେଇକି ସଫିସିଏଣ୍ଟକି ଟିକେ ଖାଇବେ ଆଉ ଭାତଟାକୁ ଟିକେ ନରମ କରିକି ସେ ଯେମିତି ହଜମ କରିପାରିବେ ସେଇ ଅନୁସାରେ ଖାଇବେ ଆଉ ଆମିଷ ଜାତୀୟ ଖାଦ୍ୟ ତାଙ୍କ ରୁଚି ଅନୁସାରେ ସେ ଖାଇପାରିବେ ଆଉ ପାଣିଟା ଆମର ସେ ସଫିସିଏଣ୍ଟ ପିଇପାରିବେ ଆଉ ତାକୁ ପୁଣି ଫୁଟେଇକି ଥଣ୍ଡା କରିକି
पानी पीबे ठंडा पानी रे धुआ धुई न होई कि गरम पानी करी कि धुआ धुई कोन हबो आ परिष्कार परिछन रहिबो कपडा फपडा सब परिष्कार करी कि सफा करबो आ खरा रे सुखैबो आ खाई सरवा परे विश्राम टिके नबो आ विश्राम नेला बेले मा छुआ दिहे मसारी टंकी विश्राम नबो प्रसव परे मार जत्न किपरी नेबा प्रसव परे मा ठंडा पानी रो व्यवहार करिवो नाही प्रतिदिन खाउथिबा खाद्य थारू दुई थर अधिक खाद्य खाइबो व्यवहार करूथिबा कपडा को साबुन रे सफा करी डेटोल पानी रे धोई टाण खरा रे सुखाइबो एतु सोई पतळा रो सुथारा सुता लुगा व्यवहार करबो आ छुआ को भी पतळा सुता कपडा ताकु भी व्यवहार करबो ଆମେ ଜାଣି ନାଇଁଥିନୁ ଆଉ ଆଗରେ ଆମେ ଉଦା କପଡ଼ାର ପୁଂସା ପୁଂସି କରୁଥିନୁ ଗଧା ବୁଡ଼ା କରୁଥିନୁ ଆଉ ଏଥର ଜାଣିନୁ ଆଉ ଭଲ ହଉ ଭାଉଜ ତମେ ଆସିକି ଆମ ସମସ୍ତଙ୍କୁ ଭଲ କଥା ସବୁ ଜଣାଇଦେଲ ବୁଝେଇଦେଲ ଆମ ମାଆଟା ବୁଝୁନଥିଲା ତାକୁ କହିବାରୁ ସିଏ ବୁଝିଛି ବର୍ତ୍ତମାନ ଦେଖି ଜଣାଇ ଦେଇଛ ଭଲ କରିଛ ଆଉ ଆମ ପରିବାର ତରଫରୁ ସମସ୍ତଙ୍କୁ ତରଫରୁ ତମକୁ ଧନ୍ୟବାଦ ନମସ୍କାର ମଝିରେ ମଝିରେ ଆସୁଥିବ ଦେଖା କରିକି ଭଲ ମତ ବୁଝୁଥିବ ଟିକେ ଯାହା ଯାହା କହିଲି ବୁଝିଗଲ ତ ମାମା ସେ ଅନୁସାରେ କରିବ ଆଉ ରଞ୍ଜୁ ତତେ ବୁଝେଇଦେଲି ଯାହା ଯାହା ମନେ ଅଛି ତ ନୀଳ ତାଙ୍କୁ ଟିକେ ସହଯୋଗ କରିବୁ ଆଉ ମୋର ମିଟିଂ ଅଛି ମୁଁ ଯାଉଛି ଆଉ।